ଓଡ଼ିଆରେ ଗୋଟେ କଥା ଅଛି, ଦୀପତଳ ଅନ୍ଧାର। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ମଣିନାଗେଶ୍ୱରୀ ବସ୍ତିର। ଏ ବସ୍ତିରେ ରହୁଥିବା ଅଟୋ ଚାଳକ ସନ୍ତୋଷ ସାହୁ ଜଣ୍ଡିସ୍ ଏବଂ ଜଳ ଉଦରୀ ରୋଗରେ ଆକ୍ରାନ୍ତ। ବହୁ ଆଡ଼େ ବୁଲି ବୁଲି ଓ ବହୁ ପଇସା ଖର୍ଚ୍ଚ କରି ପୁରା ନୟାନ୍ତ ହୋଇସାରିଲେଣି ପୁରା ପରିବାର। ତେବେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରୋଗଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇଯିବା ଫଳରେ ପରିବାର ପ୍ରତିପୋଷଣ ବହୁ କଷ୍ଟକର ହୋଇପଡ଼ୁଛି। ତେବେ ଏହି ପରିପ୍ରେକ୍ଷୀରେ ସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ତାଙ୍କ ପତ୍ନୀ ଏବଂ ମା। ସ୍ୱାମୀ ଅଟୋ ଚଲାଉଥିଲେ, ତାପରେ ତାଙ୍କୁ ଡଣ୍ଡିସ ତାଙ୍କଠୁ ପେଟରେ ପାଣି ଜମିଗଲା। ଆମର ଗରିବ ଲୋକମାନେ କିଛି ସାହାଯ୍ୟ ବି ପଇସା ପତ୍ର ନାହିଁ, ଏବେ ବି ଖାଇବା ପିଇବା ବି କିଛି ବି ଆମେ ପାଉନାହୁଁ। କିଛି ସାହାଯ୍ୟ ଆପଣମାନେ ଦେଲେ ସମୟ ଚିକିତ୍ସା ନେଇ କରିପାରିବ। ମୋ ପୁଅର ଦେହ ଖରାପ ତ ବହୁତ ସିରିୟସ୍ ହେଲାଣି ସାର, ଦୟାକରିକି କିଛି କମିଟି ତରଫରୁ ମୋ ପୁଅକୁ ଭଲ କରି ମୋ କୂଳରେ ଦିଅ। ଆଉ ଅଧିକ କ'ଣ କହିବି ବାପା, ମୁଁ ତମ ପାଦ ତଳେ ଶରଣ ବସୁଛି। ଧନ ନାହିଁ ମାନେ ମୁଁ ସାହାଯ୍ୟ କରିପାରୁନାହାନ୍ତି କିଏ। ସନ୍ତୋଷ ରୋଗରେ ଆକ୍ରାନ୍ତ ହେବା ପରେ ବହୁ କଷ୍ଟରେ ଚଳୁଛନ୍ତି ପୁରା ପରିବାର। ତାଙ୍କ ରୋଗର ଚିକିତ୍ସା ପାଇଁ ବହୁ ଜାଗା ବୁଲି ବୁଲି ପୁରା ନୟାନ୍ତ ହୋଇସାରିଲେଣି ପୁରା ପରିବାର। କେବଳ ସେତିକି ନୁହେଁ, ସନ୍ତୋଷ ରୋଗଗ୍ରସ୍ତ ହେବା ପରେ ତାଙ୍କର ଚିକିତ୍ସା ଖର୍ଚ୍ଚ ପାଇଁ ଅଟୋଟିକୁ ମଧ୍ୟ ବିକ୍ରି କରିସାରିଛନ୍ତି। ଆଗକୁ ଚିକିତ୍ସା ଏବଂ ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏହି ପରିସ୍ଥିତିରେ ତାଙ୍କୁ କିଛି ବି ସାହାଯ୍ୟ ସହଯୋଗ ମିଳିଲେ ସେମାନଙ୍କ ପରିବାର ଉପକୃତ ହୁଅନ୍ତି ବୋଲି ତାଙ୍କର ଜଣେ ପଡ଼ୋଶୀ କହିଛନ୍ତି। ଆମେ ବି ଡେଲି ଦେଖୁଛୁ ଇଏ କ'ଣ ଏମିତି ହେଇଛନ୍ତି, ତାଙ୍କୁ ବି ଖାଇବା ପିଇବା ବହୁତ ଅସୁବିଧା ତାଙ୍କର ହେଉଛି, ଏମିତି କାନ୍ଦ କରୁଛନ୍ତି ବୁଝିଲେ କି। ଆଉ ଡେଲି ଆସିକି ଆମେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେମାନେ ଟିକିଏ ଭଲ ହୁଅନ୍ତେ। ଗରିବ ଲୋକ ମେଡ଼ିସିନ ଫେଡ଼ିସିନ ଖାଇବାକୁ ନାହିଁ, ତାଙ୍କୁ ନେବାକୁ ବି କେହି ନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ କ'ଣ ଚାହିଁବ ତାହେଲେ ସେଟା ଭଲ ହେବେ। ଆଉ ସରକାରୀ ସହାୟତାରୁ ବଞ୍ଚିତ ସନ୍ତୋଷଙ୍କ ପରିବାର, ପରିବାରର ରୋଜଗାରିଆ ସଦସ୍ୟ ଶଯ୍ୟାଶାୟୀ ହୋଇଯିବା ପରେ ବହୁ ଦୁଃଖରେ ଦିନ କାଟୁଛନ୍ତି ଏହି ପରିବାର ଲୋକେ। ଯଦି କୌଣସି ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ଏହି ପରିବାର ସମ୍ପୂର୍ଣ୍ଣ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଅଜୟ ଓ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦରଗଷ୍ଟ ଅଟେନ୍।